to our channel. Subscribe to Pixel and Vision channel and hit the bell icon you never miss. এই ব্যাকবোনটা পিঠটা যন্ত্রণা হଉଥିଲେ কাছে কুଣ୍ଡିଆ ଲାଗୁଥିଲେ କେମିତି ଭଲ ଲାଗେ সেই ଜ୍ଞାନଟା ଆପଣଙ୍କ ଠାରେ ପ୍ରକାଶ କରୁଛି। ଯେତେବେଳେ ପିଠ ଯନ୍ତ୍ରଣା ହେବ ଆଉ କାଛୁ କୁଣ୍ଡିଆ ଭଳି ଲାଗିବ ସେତେବେଳେ ମୁଁ ଯାହା କହୁଛି ସେ କାମଟା କରିବାକୁ ହେବ। ପ୍ରଥମେ ତ ଯଦି ଏହା କାଛୁ କୁଣ୍ଡି ହେଉଥିଲେ ଏହିପରି ଚାପୁଡ଼ା ମାରିବେ। ଯେଉଁଠାରେ ଦରଦ ହେଉଛି ସେଠାରେ ଚାପୁଡ଼ା ମାରିବେ। ଏହାଦ୍ୱାରା ଶରୀରରେ ଥିବା ପେଟ ରହିଛି ଯଦି ତାହା ବି ଲୋଭରେ ବିଦ୍ୟମାନ ହୋଇ ଆଗକୁ ଚାଲିଯିବ। ତାପରେ ଶରୀରଟା ସୁନିର୍ମଳ ରହିବ। ଏହିପରି ଚାପୁଡ଼ା ମାରିବେ। ଯେଉଁଠାରେ ଦରଦ ଅଛି ସେଠାରେ ଏ ମାଧ୍ୟମରେ ବି ଶରୀର ଯେତେ ବୋଝ ଥିବ ତାହା ଆପେ ଆପେ ହାଲକା ଲାଗିବାକୁ ବସିବ। ପିଠଟାକୁ ଝୁଲଣା କରିବେ। ବାୟାଣ ମୁଡ଼ିବେ। ଏହିପରି ରଖିବେ। ଟିକେ ହାଲୁକା ଲାଗିବ।